ନମସ୍କାର। ଜ୍ୟୋତିଷ ଦୁନିଆଟା ତ ବହୁତ ବଡ଼, ଆଉ ଏଥିରେ ଦୁଇଟା ନାଁ ଆମେ ବାରମ୍ବାର ଶୁଣୁ। ଗୋଟେ ହେଲା ପାରମ୍ପରିକ ବୈଦିକ ଜ୍ୟୋତିଷ, ଆଉ ଆରଟା ହେଲା ଲାଲ କିତାବ। ହଁ, ଏ ଦୁଇଟା ନାଁ ବହୁତ ଚର୍ଚ୍ଚାରେ ଥାଏ। ତ ଆମ ପାଖରେ ଯେଉଁ ସବୁ ତଥ୍ୟ ଅଛି, ସେଇ ଆଧାରରେ ଆଜି ଆମେ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା, ମାନେ ଏ ଦୁଇଟା ଭିତରେ ମୂଳ ଫରକ କ'ଣ, କେମିତି ଏମାନେ କାମ କରନ୍ତି, ଆଉ କାହା ପାଇଁ କୋଉ ପଦ୍ଧତିଟା କହିଲେ ବେଶୀ ଫାଇଦା ଦେଇପାରେ। ଏକଦମ। ଆସନ୍ତୁ ତାହେଲେ, ପାରମ୍ପରିକ ବୈଦିକ ଜ୍ୟୋତିଷରୁ ହିଁ ଆରମ୍ଭ କରିବା। ହଁ, ସେଇଠୁ ଆରମ୍ଭ କରାଯାଉ। ଦେଖନ୍ତୁ, ଏହାର ମୂଳ ବହୁତ ପୁରୁଣା, ମାନେ ସିଧା ବେଦ ଆଉ ଆମ ଋଷିମାନଙ୍କ ପରମ୍ପରା ସହ ଯୋଡ଼ା, ଖାସ୍ କରି ଜ୍ୟୋତିଷ ବେଦାଙ୍ଗ ସହିତ। ଓହୋ, ମାନେ ବହୁତ ପ୍ରାଚୀନ। ହଁ, ଏହା ମୂଳତଃ ମଣିଷର ଭାଗ୍ୟ ଆଉ ଏ ବ୍ରହ୍ମାଣ୍ଡ ଭିତରେ ଯୋଉ ସମ୍ପର୍କ, ତାକୁ ଦେଖେ। ବୁଝିଲେ। ଆଉ ଏଥିରେ ତ ସେହି ଜନ୍ମ ସମୟର ଗ୍ରହ ସ୍ଥିତି, ରାଶି, ନକ୍ଷତ୍ର, ଏସବୁକୁ ବହୁତ ଗୁରୁତ୍ୱ ଦିଆଯାଏ ନା? ନିଶ୍ଚୟ। ଏପରିକି ଗ୍ରହମାନଙ୍କର ଚଳନ, ଯାହାକୁ ଗୋଚର କୁହନ୍ତି, ଆଉ ଜୀବନର ବିଭିନ୍ନ ସମୟ, ମାନେ ଦଶା। ହଁ ହଁ ଦଶା, ଅନ୍ତର୍ଦଶା। ଏସବୁର ବହୁତ ମାନେ ସୂକ୍ଷ୍ମ ଆଉ ଟିକେ ଜଟିଳ ଗଣନା ହୁଏ। ଜନ୍ମକୁଣ୍ଡଳୀ ହିଁ ମୂଳ ଆଧାର। ଏକଦମ। ଆଉ ଏହାର ଉପାୟଗୁଡ଼ିକ ବି ସେମିତି। ସେଗୁଡ଼ାକ ପ୍ରାୟତଃ ଆମ ଧାର୍ମିକ ପରମ୍ପରା ସହ ମିଶିକି ରହିଛି। ଯେମିତି? ଯେମିତି ମନ୍ତ୍ର ଜପିବା, ଯଜ୍ଞ କରିବା, ବିଭିନ୍ନ ପୂଜାପାଠ ହେଲା, ବ୍ରତ ରଖିବା, ଏସବୁ। ଧରନ୍ତୁ କାହା କୁଣ୍ଡଳୀରେ ଶନିଙ୍କର କିଛି ସମସ୍ୟା ଅଛି, ତ ବୈଦିକ ପଦ୍ଧତିରେ କୁହାଯିବ ଶନି ମନ୍ତ୍ର ଜପ କରନ୍ତୁ କିମ୍ବା ହୋମ କରନ୍ତୁ, ନହେଲେ ଶନିବାର ବ୍ରତ ପାଳନ କରନ୍ତୁ। ଏହା ମାନେ ବ୍ରହ୍ମାଣ୍ଡୀୟ ଶକ୍ତି ସହ ଗୋଟେ ପ୍ରକାର ସାମଞ୍ଜସ୍ୟ ରଖିବାର ଚେଷ୍ଟା, ଠିକ୍ ନା? ହଁ, ସେଇଆ କହିପାରିବା। ଆଚ୍ଛା, ଏବେ ଆସିବା ଲାଲ କିତାବ କଥାକୁ। ଆମ ତଥ୍ୟ କହୁଛି ଏଇଟା ଟିକେ ନୂଆ, ମାନେ ବିଂଶ ଶତାବ୍ଦୀର। ହଁ, ବୈଦିକ ତୁଳନାରେ ବହୁତ ନୂଆ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏହାର ଲେଖକ ପଣ୍ଡିତ ରୂପଚନ୍ଦ ଯୋଶୀ, ସେ ଜଣେ ପାରମ୍ପରିକ ପଣ୍ଡିତ ନଥିଲେ। ସେ ଜଣେ ପ୍ରଶାସନିକ ଅଧିକାରୀ ଥିଲେ। ଏଇଟା ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ହଁ, ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ କଥା। ଆଉ ବୋଧହୁଏ ସେଇଥିପାଇଁ ଲାଲ କିତାବର ଦେଖିବାର ଦୃଷ୍ଟିକୋଣ ଟିକେ ଅଲଗା। କେମିତି ଅଲଗା? ଏଥିରେ ବୈଦିକ ଜ୍ୟୋତିଷ ପରି ରାଶି କିମ୍ବା ନକ୍ଷତ୍ର ଉପରେ ସେତେଟା ଜୋର ଦିଆଯାଏନି। ଏହା ମୁଖ୍ୟତଃ କୁଣ୍ଡଳୀର ଭାବ ବା ଯୋଉ ଘରଗୁଡ଼ିକ ଅଛି, ସେଗୁଡ଼ିକ ଉପରେ ବେଶୀ ଧ୍ୟାନ ଦିଏ। ଆଚ୍ଛା, ମାନେ ଜୀବନର ବିଭିନ୍ନ କ୍ଷେତ୍ର, ଯେମିତି ଧନ, ପରିବାର, ଚାକିରି, ଏସବୁ। ହଁ, ସେସବୁ ଉପରେ ଗ୍ରହଙ୍କର ସିଧା ପ୍ରଭାବ କେମିତି ପଡୁଛି ଓ ତାକୁ ଏହା ଅଧିକ ସରଳ ଭାବେ ଦେଖେ। ସେଥିପାଇଁ ଏହାର ବିଶ୍ଳେଷଣ ପ୍ରଣାଳୀ ଟିକେ ସହଜ ମନେ ହୁଏ। ଆଉ ଶୁଣିଛି ଏହାର ଭାଷା ବି ବେଶ ସାଧାରଣ ଲୋକଙ୍କ ପାଇଁ ଲେଖା ହେଇଛି, ପଞ୍ଜାବୀ, ହିନ୍ଦୀ, ଉର୍ଦ୍ଦୁ ମିଶାମିଶି। ହଁ, ସେଇଟା ବି ଗୋଟେ କାରଣ ଯେ ଏହା ଏତେ ଶୀଘ୍ର ଲୋକପ୍ରିୟ ହେଲା। ଆଉ ଏଥିରେ ଦିଆଯାଇଥିବା ଉପାୟଗୁଡ଼ିକ, ସେଗୁଡ଼ିକ ବି ବହୁତ ଇଣ୍ଟରେଷ୍ଟିଂ। ହଁ, ସେଇଟା ମୁଁ ପଚାରିବାକୁ ଯାଉଥିଲି। ଏହାର ଉପାୟଗୁଡ଼ିକ ବିଷୟ କୁହନ୍ତୁ। ଏହାର ଉପାୟଗୁଡ଼ିକ ବହୁତ ବ୍ୟବହାରିକ ଆଉ ପ୍ରତୀକାତ୍ମକ, ଯାହା ଆମେ ଦୈନନ୍ଦିନ ଜୀବନରେ ସହଜରେ କରିପାରିବା। ଗୋଟେ ଉଦାହରଣ ଦେବେ କି? ନିଶ୍ଚୟ। ଯେମିତି ଆମେ ଆଗରୁ ଶନିଙ୍କ କଥା କହୁଥିଲେ, ବୈଦିକରେ ମନ୍ତ୍ର ଜପ ବା ଯଜ୍ଞ କଥା କୁହାଗଲା। କିନ୍ତୁ ଲାଲ କିତାବ ହୁଏତ କହିବ, ଗୋଟେ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ କିମ୍ବା କିଛି କଳା ବିରି ନେଇ ପାଣିରେ ଭସେଇ ଦିଅନ୍ତୁ। ଓହୋ, ଏତେ ସରଳ! ହଁ, ଏଗୁଡ଼ିକ ବୈଦିକ ଯଜ୍ଞ ବା ମନ୍ତ୍ର ଜପ ପରି ବଡ଼ ବଡ଼ ଅନୁଷ୍ଠାନ ନୁହେଁ। ଛୋଟ ଛୋଟ କାମ, ଯାହା ଜଣେ ନିଜେ ବି କରିପାରିବ। ଏହା ତ ଏକ ପୁରା ଅଲଗା ଦର୍ଶନ ଭଳି ଲାଗୁଛି, ମାନେ ଆମ ଚାରିପାଖର ସାଧାରଣ ଜିନିଷ ବା କାମ ଭିତରେ ଶକ୍ତିକୁ ସନ୍ତୁଳିତ କରିବା। ଏକଦମ, ସେଇଆ ହିଁ ଏହାର ମୂଳ କଥା। ତେବେ ଆମେ ଯଦି ମୂଳ ପାର୍ଥକ୍ୟଗୁଡ଼ିକୁ ଦେଖିବା, ଗୋଟେ ପଟେ ହେଲା ବୈଦିକ ଜ୍ୟୋତିଷ, ହଜାର ହଜାର ବର୍ଷର ପୁରୁଣା ଧର୍ମଗ୍ରନ୍ଥ ଆଉ ଋଷି ପରମ୍ପରା ଉପରେ ଆଧାରିତ। ହଁ, ଯାହା ବ୍ରହ୍ମାଣ୍ଡୀୟ ସ୍ଥିତି, ଗ୍ରହ, ନକ୍ଷତ୍ର, ଦୀର୍ଘକାଳୀନ ଦଶା, ଏସବୁ ଉପରେ ଜୋର ଦିଏ। ଆଉ ଅନ୍ୟପଟେ ଲାଲ କିତାବ, ବିଂଶ ଶତାବ୍ଦୀର ସୃଷ୍ଟି, ଯାହା କୁଣ୍ଡଳୀର ଭାବ ବା ଘର ଆଉ ସହଜ ବ୍ୟବହାରିକ ଉପାୟ ଉପରେ ଅଧିକ ଧ୍ୟାନ ଦିଏ। ଆଉ ଗୋଟେ ବଡ଼ ଫରକ ହେଲା ସହଜଲଭ୍ୟତା। ବୈଦିକ ଜ୍ୟୋତିଷର ଗଭୀରତା ବୁଝିବା ପାଇଁ ବେଳେବେଳେ ଜଣେ ବିଶେଷଜ୍ଞ ବା ପଣ୍ଡିତଙ୍କ ସାହାଯ୍ୟ ଦରକାର ପଡ଼େ। ହଁ, ସେଇଟା ସତ। କିନ୍ତୁ ଲାଲ କିତାବ ତାର ସରଳ ଭାଷା ଆଉ ପଦ୍ଧତି ଯୋଗୁଁ ସାଧାରଣ ଲୋକଙ୍କ ପାଇଁ ବୁଝିବା ଟିକେ ସହଜ। ଆଉ ଦାର୍ଶନିକ ସ୍ତରରେ? ଦାର୍ଶନିକ ସ୍ତରରେ ଦେଖିଲେ ବୈଦିକ ଜ୍ୟୋତିଷ ବେଶୀ ଆଧ୍ୟାତ୍ମିକ, ଧର୍ମ ସହ ବେଶୀ ଯୋଡ଼ା। ଲାଲ କିତାବ କିନ୍ତୁ ଟିକେ ଲୋକ ପରମ୍ପରା, ଏପରିକି କ'ଣ କହନ୍ତି, ମନୋବିଜ୍ଞାନ ସହ ଅଧିକ ପାଖାପାଖି ଲାଗେ। ବହୁତ ଭଲ ଭାବରେ ଆପଣ ବୁଝେଇଲେ। ଏସବୁ ଜାଣିଲା ପରେ ମନରେ ଗୋଟେ ପ୍ରଶ୍ନ ଆସୁଛି, କାହା ପାଇଁ କୋଉ ପଦ୍ଧତିଟା ଅଧିକ ଠିକ୍ ରହିବ? ଦେଖନ୍ତୁ, ଏହାର କୌଣସି ଗୋଟିଏ ସିଧା ଉତ୍ତର ନାହିଁ। ଏଇଟା ପୁରାପୁରି ବ୍ୟକ୍ତିଗତ ପସନ୍ଦ ଆଉ ବିଶ୍ୱାସ ଉପରେ ନିର୍ଭର କରେ। ମାନେ? ମାନେ ଯେଉଁମାନଙ୍କର ଆଧ୍ୟାତ୍ମିକତା, ଧାର୍ମିକ ରୀତିନୀତି, ମନ୍ତ୍ରତନ୍ତ୍ର, ପୂଜାପାଠ ଏସବୁରେ ଗଭୀର ବିଶ୍ୱାସ ଅଛି, ସେମାନଙ୍କୁ ବୋଧହୁଏ ବୈଦିକ ଜ୍ୟୋତିଷର ଉପାୟଗୁଡ଼ିକ ଅଧିକ ଶାନ୍ତି ଦେବ। ଆଉ ଯେଉଁମାନେ ଟିକେ ତୁରନ୍ତ ପ୍ରାକ୍ଟିକାଲ ସମାଧାନ ଖୋଜୁଛନ୍ତି, ଯାହା ସେମାନେ ନିଜେ ସହଜରେ କରିପାରିବେ, ସେମାନଙ୍କୁ ଲାଲ କିତାବ ବେଶୀ ଭଲ ଲାଗିପାରେ। ଆଉ କିଛି ଲୋକ ତ ଦୁଇଟା ଯାକର ମିଶ୍ରଣ ବି ବ୍ୟବହାର କରୁଥିବେ ନିଶ୍ଚୟ। ହଁ, ସେମିତି ବି ହୁଏ। ଅନେକ ଲୋକ ଦୁଇ ପଦ୍ଧତିରୁ କିଛି କିଛି ଉପାୟ ନେଇଥାନ୍ତି। ଠିକ୍। ଆଉ ସେଇ ଗୋଟେ ସବୁବେଳର ପ୍ରଶ୍ନ, କିଏ ବେଶୀ ଶକ୍ତିଶାଳୀ, ବୈଦିକ ନା ଲାଲ କିତାବ? ବିଶ୍ୱାସ, ନିଷ୍ଠା ଆଉ ମାନସିକ ସ୍ଥିତି ଉପରେ ବହୁତ ନିର୍ଭର କରେ। ଉଭୟ ପଦ୍ଧତି ନିଜ ନିଜ ଜାଗାରେ ଲୋକଙ୍କୁ ସାହାଯ୍ୟ କରିବାର ଦାବି କରନ୍ତି ଆଉ ବୋଧହୁଏ କରନ୍ତି ମଧ୍ୟ। ମୂଳ ଫରକଟା ହେଲା ଦୃଷ୍ଟିକୋଣର। କେମିତି? ଗୋଟିଏ ଆମକୁ ଆକାଶ ଆଡ଼କୁ, ବ୍ରହ୍ମାଣ୍ଡର ବଡ଼ ଚିତ୍ର ଆଡ଼କୁ ଦେଖିବାକୁ କହୁଛି, ଆଉ ଅନ୍ୟଟି ଆମ ପାଦତଳର ମାଟି, ଆମ ଚାରିପାଖର ସାଧାରଣ ଜିନିଷ ଭିତରେ ହିଁ ସମାଧାନ ଖୋଜିବାକୁ ପ୍ରେରଣା ଦେଉଛି। ବାଃ, ବହୁତ ସୁନ୍ଦର ଭାବରେ କହିଲେ। ସତରେ ଦୁଇଟି ପୁରାପୁରି ଭିନ୍ନ ଦୃଷ୍ଟିକୋଣ, କିନ୍ତୁ ଲକ୍ଷ୍ୟଟା ପ୍ରାୟ ସମାନ, ଜୀବନକୁ କେମିତି ଭଲ ଭାବରେ ବୁଝିବା ଆଉ ଟିକେ ଭଲ କରିବା। ନିଶ୍ଚୟ। ଶେଷରେ କୋଉ ରାସ୍ତା ବାଛିବା, ସେଟା ପ୍ରତ୍ୟେକ ବ୍ୟକ୍ତିର ନିଜସ୍ୱ ସ୍ୱଭାବ, ତାଙ୍କର ଆସ୍ଥା ଆଉ ତାଙ୍କ ପରିସ୍ଥିତି ଉପରେ ନିର୍ଭର କରେ। ଯଦି ବିଶ୍ୱାସଟା ଦୃଢ଼ ଅଛି, ତେବେ ଯେକୌଣସି ମାର୍ଗ ବି କିଛି ନା କିଛି ଫଳ ଦେଇପାରେ। ଏକଦମ। ତେବେ ଆଜିର ଆଲୋଚନା ଶେଷରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତା କରିବା ଭଳି କଥା ଛାଡ଼ି ଯାଉଛି। ହଁ, କୁହନ୍ତୁ। ଆଜିକାଲିର ଏତେ ଦ୍ରୁତ ଗତିରେ ଚାଲିଥିବା ଜୀବନଶୈଳୀରେ ବୈଦିକ ଜ୍ୟୋତିଷର ଯୋଉ ଗଭୀର ପ୍ରଜ୍ଞା ଅଛି ଆଉ ଲାଲ କିତାବର ଯୋଉ ବ୍ୟାବହାରିକ ସରଳତା ଅଛି, ଏ ଦୁଇଟିର ଗୋଟେ ଭଲ ମିଶ୍ରଣ, ଗୋଟେ ସୁଚିନ୍ତିତ ସମନ୍ୱୟ କ'ଣ ଆମକୁ ଜୀବନ ପାଇଁ ଏକ ନୂଆ, ଆହୁରି ରେଲେଭେଣ୍ଟ ବା ପ୍ରାସଙ୍ଗିକ ଦିଗ ଦେଖାଇ ପାରିବ? ଏଇଟା ଭାବିବାର କଥା।